ତ ସାଙ୍ଗମାନେ ଆସନ୍ତୁ ଦେଖିବା ସନ୍ଧ୍ୟା ଆଜି କଣ କରୁଛନ୍ତି ଏଠି। ସନ୍ଧ୍ୟା, ଆଜି କଣ କରୁଛ ଏଠି? ଚିତଉ ପିଠା ହଉଛି ବା। ଆଜି ଚିତା ଲାଗି ଅମାବାସ୍ୟା ତ, ସେଥିପାଇଁ ଚିତଉ ପିଠା ହଉଛି ଆଉ ଗେଣ୍ଡା ମାନଙ୍କୁ ଖାଇବାକୁ ଦିଆଯିବ। ଗେଣ୍ଡା ମାନଙ୍କୁ କଣ ପାଇଁ ଖାଇବାକୁ ଦିଆଯିବ? କଣ ପାଇଁ ନା ଆମ ପୂର୍ବ ପୁରୁଷରୁ ଗୋଟେ କଥା ରହି ଆସିଛି ଯେ ଆମର ଯେତେବେଳେ ଚାଷ କାମ ହଉଛି, ବିଲ ଫିଲକୁ ଯାଉଛନ୍ତି ବାପା ମା ମାନେ, ତ ଗେଣ୍ଡା ଗୋଡ ନ କାଟିବା ପାଇଁ ଗେଣ୍ଡା ମାନଙ୍କୁ ଖାଇବାକୁ ଦିଆହବ। ସେମାନେ ଖୁସି ହେଲେ ଆଉ ଗୋଡ କାଟିବେନି। ସତରେ? ଏଇଟା ବିଶ୍ୱାସ କି ଅନ୍ଧବିଶ୍ୱାସ ମୁଁ ଜାଣିନି, କିନ୍ତୁ ଆମ ପୂର୍ବପୁରୁଷ ତ ରହି ଆସିଛି। ମୁଁ ଯେତେବେଳେ ସାନ ଥିଲି, ମୋ ବୋଉ ଦିଏ ମତେ ପିଠା, ମୁଁ ଗଡିଆରେ ନେଇ ପକାଏ। ଆଉ ବହୁତ ପୂର୍ବ ଆଉ କେମିତି ଗଡିଆରେ ପକା ହବ ଆଜି ଦେଖିବା ସାଙ୍ଗମାନେ। ଆଜି ଦେଖିବା ଗେଣ୍ଡା ମାନଙ୍କୁ କେମିତି ଆଜି। ଆଉ କୋଉଆଡେ ବି ଏମିତି ଗେଣ୍ଡା ମାନଙ୍କୁ ଖାଇବାକୁ ଦିଅନ୍ତି ଶୀତ ଲାଗି ଅମାବାସ୍ୟାରେ, ମତେ କମେଣ୍ଟ କରି କହିବେ। ତ ଦେଖିବା ଏବେ ଗେଣ୍ଡା ମାନଙ୍କୁ କେମିତି ଖାଇବାକୁ ଦିଆଯିବ। ପିଠା ତ ସରିଗଲାଣି, ତ ଦିଆ ହବ ଏବେ ଆଉ। ଆଉ ଆସ ଦେଖିବା। ହଁ, କହ। ତ ଏବେ ଆମେ ଯିବା ଗଡିଆରେ ପିଠା ପକେଇବା ପାଇଁ। ଆନି ଯିବେ ଗଡିଆରେ ପିଠା ପକେଇବେ। ସେ ତ ଛୋଟ ପିଲା, ପିଠା ଟା ଗରମ ଅଛି, ସେ ଛିଣ୍ଡେଇ ପାରିବେନି। ମୁଁ ତାଙ୍କୁ ଛିଣ୍ଡେଇକି ଛୋଟ ଛୋଟ କରିକି ଦଉଛି। ଏଇଟା ଆମର ତ ପାଖରେ ଗଡିଆ ଅଛି, ଦୂର ବାଟକୁ ଯିବାକୁ ପଡିବନି। ତ ସେ ଏବେ ଏଇଠି ପକେଇବେ ପିଠା, ଚାଲନ୍ତୁ ଦେଖିବେ। ଏଇଠି ଠିଆ ହବ ନା ସାଢେ ସେପଟ କୋଉଠି ଯିବ? ଏଇପଟରେ ଆସୁନ ପକେଇବା, ଏଇଠି ପକେଇବା। ମୋ ଜେଜେ ଗୋଡ଼ କାଟିବୁନୁ ଗେଣ୍ଡା, ମୋ ଆଈ ଗୋଡ଼ କାଟିବୁନୁ ଗେଣ୍ଡା, ମୋ ମାଇଁ ଗୋଡ଼ କାଟିବୁନୁ ଗେଣ୍ଡା, ମୋ ମାମା ଗୋଡ଼ କାଟିବୁନୁ ଗେଣ୍ଡା, ମୋ କୁନା ଗୋଡ଼ କାଟିବୁନୁ। ଆଉ ବାଙ୍କ ନାଁ କହୁନ। ଗେଣ୍ଡା, ମୋ ବା ଗୋଡ଼ କାଟିବୁନୁ। ମାମା। ମାମା ତ କହିଛି। ହଁ, ଆଉ ସରିଗଲା, ଆଉ ସେତକ ପକେଇ ଦିଅ। ଦିଅ ଆସ। ତ ସରିଗଲା ଆମର, ଏବେ ଆମେ ଯାଉଛୁ।